ଆକ୍ରାନ୍ତ ଜିଲ୍ଲାବାସୀଙ୍କୁ ହାତ ପାହାନ୍ତାରେ ବ୍ୟାଙ୍କ ସେବା ଯୋଗାଇ ଦେବାକୁ କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ମହତ୍ୱାକାଂକ୍ଷୀ ଯୋଜନା। କେବିକେର 4 ଜିଲ୍ଲାବାସୀଙ୍କ ପାଇଁ ଭ୍ରାମ୍ୟମାଣ ବ୍ୟାଙ୍କ ସେବା ଲାଗି ଯୋଜନାର ହୋଇଥିଲା ଗ୍ରାଣ୍ଡ ଓପନିଂ। ହେଲେ ବର୍ଷ 2 ଯାଇନି, ନଜର ପକାନ୍ତୁ କିଭଳି ଅବସ୍ଥାରେ ରହିଛି ଭ୍ରାମ୍ୟମାଣ ୟୁନିଟ୍। ଖତ ଖାଇଲାଣି ବସ୍ର ଯନ୍ତ୍ରାଂଶ, ଅଚଳ ହୋଇ ପଡ଼ିରହିଛି ଏଟିଏମ୍, ଆଉ ବାକି ବ୍ୟବସ୍ଥା କଥା ତ ଛାଡ଼ନ୍ତୁ। ଗଲା 6 ଧରି ଲକ୍ଷ୍ମୀପୁର ନିକଟରେ ଏମିତି ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି ଭ୍ରାମ୍ୟମାଣ ୟୁନିଟ୍। ସମାନ ସ୍ଥିତି ରାୟଗଡ଼ାରେ ଜିଲ୍ଲାର ଟିକିରି ଲ୍ୟାମ୍ପସ୍ ନିକଟରେ ପଡ଼ିରହିଛି ଆଉ ଏକ ବସ୍। ବାହାରୁ ବେଶ୍ ଚକାଚକ ଥିଲେ ବି ଦୀର୍ଘ ଦିନ ଧରି ଅବ୍ୟବହୃତ ହୋଇ ପଡ଼ିରହିଛି ଏହି ଭ୍ରାମ୍ୟମାଣ ୟୁନିଟ୍। ଆମ ସମବାୟ ବ୍ୟାଙ୍କର ଯେଉଁ ଗାଡ଼ି ଲାଗିଥିଲା, ସରକାର ଯେଉଁ ପଦକ୍ଷେପ ନେଇଥିଲେ ଭଲ ଥିଲା, ଏଥିଯୋଗୁଁ ଆମକୁ ଆରାମରେ ସୁବିଧାରେ ପାଇଥାନ୍ତୁ, ସେଇଟା ଏବେ ଆମେ ସୁବିଧା ପାଇପାରୁନୁ। ପଲ୍ଲୀଗ୍ରାମ ଲୋକ ବହୁତ ସୁବିଧାରେ ପାଇଥାନ୍ତେ, ଯଦ୍ୱାରା କି କେସିସି ବ୍ୟାଙ୍କରେ ଯେଉଁଟା ରହିଗଲା ସେ ବର୍ତ୍ତମାନ 6 ହେଲା ପର୍ଯ୍ୟନ୍ତ ଆଉ ଦେଖା ଦର୍ଶନ ଦେଇନାହାନ୍ତି। ସାଧାରଣ ଲୋକଙ୍କୁ ବ୍ୟାଙ୍କ ଆଡ଼କୁ ଆକର୍ଷିତ କରିବା ଲାଗି 2015 ଏହି ସୁଦୂର ପ୍ରସାରୀ ଯୋଜନାର ଆରମ୍ଭ କରାଯାଇଥିଲା। ପ୍ରାଥମିକ ଭାବେ କୋରାପୁଟ ଜିଲ୍ଲା ପାଇଁ ଗଡ଼ିଥିଲା 4 ବସ୍, ହେଲେ ବର୍ତ୍ତମାନ ସବୁ ବସ୍ ଅଚଳ ପ୍ରାୟ। ହେଲେ କେସିସିସିବି କର୍ତ୍ତୃପକ୍ଷଙ୍କ କହିବା କଥା, କିଛି ସ୍ଥାନରେ ବ୍ୟାଙ୍କ ଏବେ ବି କାର୍ଯ୍ୟ କରୁଛି, ଆଉ କିଛି ସ୍ଥାନରେ ସେବା ଅଚଳ ପଛରେ କେବଳ ନେଟୱର୍କ ସମସ୍ୟା ହିଁ ଦାୟୀ। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅବଗତ କରାଯାଇଛି। ଆକ୍ଚୁଆଲି ନେଟ୍ ହେଉଛି ମୁଖ୍ୟତଃ ପ୍ରୋବ୍ଲେମ୍, ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଅଛି, ସପୋର୍ଟ ବି ଠିକ୍ ଅଛି, ନେଟ୍ ଯେଉଁ କନେକ୍ଟିଭିଟି ଟିକେ ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ ଏଟିଏମ୍ ଯେଉଁ ଭ୍ରାମ୍ୟମାଣ ଗାଡ଼ିରେ ଅଛି ସେଇଟା ପ୍ରପର୍ଲି ଫଙ୍କସନ୍ କରିପାରୁନି।